ଆଇପିଏଲ୍ ଖେଳ ନାହିଁ। ନଚେତ୍ ଭାରତୀୟ ଖେଳାଳିଙ୍କୁ ମିଳିଲା ବଡ଼ ଚେତାବନୀ। ଏବେ ସୂଚନା ଅନୁସାରେ ମାନବ ସୁତାର ଟିମ୍ ଇଣ୍ଡିଆର ନୂଆ ଷ୍ଟାର ପାଲଟିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ସେ ମୋଟ 10ଟି ୱିକେଟ୍ ନେଇ ଐତିହାସିକ ପ୍ରଦର୍ଶନ କରିଥିଲେ। ଏପର୍ଯ୍ୟନ୍ତ ନିଜ ଟେଷ୍ଟ କ୍ୟାରିୟରରେ ସେ ମାତ୍ର ଦୁଇଟି ମ୍ୟାଚ୍ ଖେଳିଛନ୍ତି। ତେବେ ତାଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ଉତ୍ତରାଧିକାରୀ ଭାବେ ଦେଖାଯାଉଛି, କାରଣ ସୁତାର ମଧ୍ୟ ଜାଡେଜାଙ୍କ ଭଳି ଲେଫ୍ଟ ଆର୍ମ ସ୍ପିନ୍ ବୋଲିଂ allrounder. କାରଣ ସୁତାର ମଧ୍ୟ ଜାଡେଜାଙ୍କ ଭଳି ଲେଫ୍ଟ ଆର୍ମ ସ୍ପିନ୍ ବୋଲିଂ allrounder. ଗଲ ଟେଷ୍ଟରେ 165 ରନରେ ବିଜୟ ହାସଲ କରିଥିଲା। କିନ୍ତୁ ପୂର୍ବତନ କ୍ରିକେଟର ଚେତେଶ୍ୱର ପୂଜାର ତାଙ୍କୁ ଏକ ବଡ଼ ପରାମର୍ଶ ଦେଇଛନ୍ତି। ପୂଜାର କହିଛନ୍ତି ଯେ ଏହି ଷ୍ଟାର ସ୍ପିନ୍ ବୋଲରଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗରେ ଖେଳିବା ଉଚିତ ନୁହେଁ। ଏଥିସହ ସେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟକୁ ମାନବ ସୁତାରଙ୍କୁ ରେଡ୍ ବଲ୍ ସ୍ପେଶାଲିଷ୍ଟ ବୋଲର ଭାବେ ପ୍ରସ୍ତୁତି କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଚେତେଶ୍ୱର ପୂଜାର କହିଛନ୍ତି ଯେ ଯୁବ ଖେଳାଳିମାନଙ୍କ ମଧ୍ୟରେ ଛୋଟ ଫର୍ମାଟରେ ଖେଳିବାର ଆଗ୍ରହ ରହିଥାଏ, କିନ୍ତୁ ମାନବ ସୁତାରଙ୍କୁ ଏଥିରୁ ଦୂରେଇ ରହିବା ଉଚିତ। ପୂଜାରଙ୍କ ମତରେ ସୁତାର ଆଇପିଏଲ୍ ଖେଳିଲେ ତାଙ୍କ ବୋଲିଂ ସ୍କିଲ୍ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ପୂଜାର କହିଛନ୍ତି, ସମସ୍ତ ଯୁବ ଖେଳାଳି ଚାହିଁବେ ଯେ ସେମାନଙ୍କୁ ଛୋଟ ଫର୍ମାଟରେ ଖେଳିବାର ସୁଯୋଗ ମିଳୁ, କିନ୍ତୁ ଟିମ୍ ଇଣ୍ଡିଆକୁ ମାନବ ସୁତାରଙ୍କୁ ଟେଷ୍ଟ ସ୍ପେଶାଲିଷ୍ଟ ଭାବେ ପ୍ରସ୍ତୁତି କରିବା ଉଚିତ। ତାଙ୍କର ମଧ୍ୟ ଆଇପିଏଲ୍ ଖେଳିବାକୁ ଇଚ୍ଛା ହୋଇପାରେ, କିନ୍ତୁ ସେଠାକୁ ଯିବା ଉଚିତ ନୁହେଁ। ଯଦି ତାଙ୍କୁ ଆଇପିଏଲ୍ ଖେଳିବାର ସୁଯୋଗ ମିଳେ, ତାହା ଭଲ କଥା, କିନ୍ତୁ ଆପଣଙ୍କ ଯେଉଁ ଶକ୍ତି ରହିଛି, ତାହାକୁ ବଦଳାଇବା ଉଚିତ ନୁହେଁ।